ମଞ୍ଜୁଲତା ଜୈନଙ୍କ ହତ୍ୟାକାରୀଙ୍କୁ ଗିରଫ ଦାବିରେ ବଙ୍ଗମୁଣ୍ଡା ବନ୍ଦ ଓ ଥାନା ଘେରାଉ। ଆଜି ସକାଳ 8ଟାରୁ ବଙ୍ଗମୁଣ୍ଡା ବନ୍ଦ ସହ ଥାନା ଘେରାଉ କରାଯାଇଛି। ବଙ୍ଗମୁଣ୍ଡାକୁ ଗୋଟିଏ ଦିନ ପାଇଁ ମାର୍କେଟ ବନ୍ଦ ଏବଂ ଥାନା ଘେରାଉ ସହ ଚକାଜାମ କରାଯାଇଛି, ଫଳରେ ଅନେକ ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ ରହିଛି। ସକାଳ 10ଟାରେ ଗୋଳେଇ ଛକରୁ ଏକ ରାଲି ବାହାରି ବଙ୍ଗମୁଣ୍ଡା ଥାନା ଘେରାଉ କରିଛନ୍ତି। ବଙ୍ଗମୁଣ୍ଡା ଜମିଦାର ପଡ଼ାଠାରେ ନୂଆଖାଇ ଦିନ ଦ୍ୱିପ୍ରହର ଘରକୁ ପଶି ଲୁଟ୍ ଉଦ୍ଦେଶ୍ୟରେ ଲୁଗା ବ୍ୟବସାୟୀ ବିନୋଦ ଜୈନଙ୍କ ପତ୍ନୀ ମଞ୍ଜୁଲତା ଜୈନଙ୍କୁ ହତ୍ୟା କରାଯାଇଥିଲା। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ହୁଲେଶ୍ୱର ହଂସ। ହୁଲେଶ୍ୱର, ବର୍ତ୍ତମାନର ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଆନ୍ଦୋଳନକାରୀମାନେ କ'ଣ ଦାବି କରୁଛନ୍ତି? ହଁ ଦେଖନ୍ତୁ ଚିନ୍ମୟୀ, ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ସଦର ଜମିଦାର ପଡ଼ାଠାରେ ଗତ ନୂଆଖାଇ ଦିନ ଏକ ଅଭାବନୀୟ ଘଟଣା ଘଟିଥିଲା। ଏହି ଘଟଣା ଘଟିବାର ଦୀର୍ଘ 5 ଦିନ ପରେ ମଧ୍ୟ ବଙ୍ଗମୁଣ୍ଡା ପୁଲିସର ହାତ ଖାଲି ଅଛି। ଆଜି ବଙ୍ଗମୁଣ୍ଡାର ବିଭିନ୍ନ ସଂଗଠନ ପକ୍ଷରୁ ବଙ୍ଗମୁଣ୍ଡାକୁ ବନ୍ଦ ଏବଂ ଥାନା ଘେରାଉ କରାଯାଇଛି। ଏନେଇ ଆମେ ଅଧିକ ଆଲୋଚନା କରିବା ଆନ୍ଦୋଳନକାରୀଙ୍କ ସହିତ। କ'ଣ କହିବେ ସାର୍, ପୁଲିସକୁ କ'ଣ ଭରସା କରିବେ ଆପଣ? 5 ଦିନ ହେଲା ଏଇ ଜଣେ ମହିଳାଙ୍କ ବ୍ୟବସାୟୀଙ୍କ ପତ୍ନୀଙ୍କ ହତ୍ୟା ଘଟଣା କରିଛନ୍ତି, କ'ଣ କହିବେ ଆପଣ? ପୁଲିସ ରେ କିଛି ଆର ଆମର ଭରସା ନାହିଁ। ଏଟା ତ ଗୋଟେ ହତ୍ୟା ନିଜେ 2 ବରଷ ହେଲା ବଙ୍ଗମୁଣ୍ଡା ପୁଲିସ ଗୋଟେ ବି ଚୋର କେ ଧରିନି ପାରବାର୍, ଗୋଟେ କି ଡକାୟତ କେ ଧରିନି ପାରବାର୍, ଯାହାର ଫଳ ସ୍ୱରୂପ ଚୋର ମାନେ ଖୋଲା ଜାଗା ପାଇକରି ଢିଲା ଢାଲା ଦେଖିକରି ଆଜି ଦିନ ଦାହାଡ଼ା ଗୋଟେ ବ୍ୟବସାୟୀର ଘରକେ ସମଲେ, ଜଣକୁ ମାରାତ୍ମକ ଆକ୍ରମଣ କଲେ ଆର୍ ଜଣକୁ ପୁରା ମର୍ଡର କରିଦେଲେ ଆର୍ ତାର ଘର ସବୁ ଲୁଟ୍ ନେଲେ। ବଙ୍ଗମୁଣ୍ଡା ପୁଲିସ ସବୁଆଡୁ ବିଫଲ ହେଇଛେ, କିଛି ନି କରବାର, ହାତରେ ହାତ ଧରିକରି ବସିଛି। ଦେଖନ୍ତୁ ଅନ୍ୟ ଜଣେ ଅଛନ୍ତି ଆନ୍ଦୋଳନକାରୀ, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ସାର୍ ଆପଣ? ବଙ୍ଗମୁଣ୍ଡା ପୁଲିସ କ'ଣ ବ୍ୟବସ୍ଥା କରିବେ? ଖାଲି ହେଇଗଲାନି, ଆପଣ କିଛି କାମ ଏକା ନେଇ କରବା, ଯେନ୍ କେସ୍ ଦେଲେ ସେଟା ପେଣ୍ଡିଂ ରହିଯାଉଛି। ମୁଇଁ ଆଜ୍ଞା ପିଣ୍ଟୁ ମେହେରା ଇନ ଦୋକାନଟେ କରିକରି ରହୁଥିଲେ, ମୋର ଦୀର୍ଘ 8 ମାସ ହେଇଥିଲା ନ ଚୋରି ହେଇଥିଲା, ଖାଲି ଏଫଆଇଆର୍ଟେ କରିକରି ସେମାନେ ଆଉ କେସ୍କେ ବନ୍ଦ କରିଦେଇଛନ୍। ଆଗକୁ ଆଉ କିଛି ଇନଭେଷ୍ଟିଗେସନ୍ ବି ନାଇଁ କରବାର ନ, ଆଉ କିଛି କାମ ହିଁ ନେଇ କରବାର ନ, ଯେବେ ଆସିଲେ ହଁ ଚାଲିଛେ କହୁଛନ୍। ତ ଇନ ଯେନ୍ କ୍ରାଇମ୍ ମାନ ହଉଛେ, ଏତେଟେ ଚୋରି ହେଲାନ, ତ ଇ ଜିନିଷ କେ ଆଗକୁ ନେଇ ହେବା ବୋଲିକରି ଆଜି ବିଭିନ୍ନ ସଂଗଠନ ତରଫରୁ ଆଜି ବଙ୍ଗମୁଣ୍ଡା ବନ୍ଦ ଡାକରା ଦିଆଯାଇ କରି ଥାନା ଘେରାଉ କରାହେଇଛେ। ଆଉ ଇନ ସମସ୍ତେ ଶତାଧିକ ଲୋକ, 1000ରୁ ଅଧିକ ଲୋକ ହେବେ ଇନ ପୋଲିସ ଷ୍ଟେସନରେ ଘେରାଉ କରିଛନ୍, ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏକ ମାନପତ୍ର ଦେଇଛନ୍। ଆଉ ଆଗାମୀ ଦିନରେ ଏଇ ଚୋରି ମାନ ନେଇ ହେବା, ସେ ଉପରେ କେନ୍ତା କରି ଧ୍ୟାନ ଦେବେ ସେଟାକେ ନେଇକରି ଆଜି ଥାନା ଘେରାଉ କରାଯାଇଛି। ଦେଖନ୍ତୁ ଚିନ୍ମୟୀ, ଆଜି ଆଜି ଯୋଉ ବଙ୍ଗମୁଣ୍ଡା ଯୋଉ ବନ୍ଦ କରାଯାଇଛି, ଏଥିରେ ବିଭିନ୍ନ ସଂଗଠନ ପକ୍ଷରୁ ଲୋକମାନେ ସମର୍ଥନ କରିଛନ୍ତି, କାରଣ ଏ ବଙ୍ଗମୁଣ୍ଡା ଅଞ୍ଚଳରେ ଯେଉଁଭଳି ଭାବେ ଘଟଣା ଗୁଡିକ ବଢି ଚାଲିଛି, ବଙ୍ଗମୁଣ୍ଡା ପୁଲିସ ନାକୁ ମାତ୍ର, ଏଠାରେ ଘଟଣା ଘଟିବାର 5 ଦିନ ପରେ ମଧ୍ୟ ବଙ୍ଗମୁଣ୍ଡା ପୁଲିସର ହାତ ଖାଲି ପଡିଛି। ଚିନ୍ମୟୀ, ବହୁତ ବହୁତ ଧନ୍ୟବାଦ ହୁଲେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ। ହୁଲେଶ୍ୱର ହଂସ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଆଜି ଆନ୍ଦୋଳନକାରୀମାନେ ବର୍ତ୍ତମାନ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ବ୍ୟବସାୟୀଙ୍କ ପତ୍ନୀଙ୍କୁ ହତ୍ୟା କରାଯାଇଥିବା ନେଇ ମଧ୍ୟ, ତଦନ୍ତ କେବେ ହେଉଛି ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ପ୍ରତିବାଦ କରିଛନ୍ତି।